କଳାହାଣ୍ଡି ଜିଲ୍ଲା କୋଲାମୁଣ୍ଡା ବ୍ଲକ ଫରଙ୍ଗଠାରେ ସୋମବାର ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ହୋଇ ମଞ୍ଚାସୀନ ହୋଇଥିଲେ। ପ୍ରାଣୀ ସମ୍ପଦ ବିଭାଗ, ବନ ବିଭାଗ, କୃଷି ବିଭାଗ, ଏମ୍ଜି ନରେକା, ମୋ ଘର, ଆଇସିଡିଏସ୍, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା, ଅନ୍ୟାନ୍ୟ ସମସ୍ତ ସରକାରୀ ଷ୍ଟଲ ଲାଗିଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ ନାୟକ, ଜିଆର୍ଏସ୍ ନାୟକ, ସରପଞ୍ଚଙ୍କ ସମେତ ସମସ୍ତ ପଞ୍ଚାୟତ କର୍ମଚାରୀ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍। ଆଜ୍ଞା, ମୋ ନାଁ ହେଉଛି ମୁନିଆ ପାଣିଗ୍ରାହୀ। ବହୁତ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଥିଲେ ପ୍ରଶାନ୍ତ ନାୟକ ଆଜ୍ଞା, ଆମକୁ ରିକ୍ୱେଷ୍ଟ କରିଥିଲେ ଫରଙ୍ଗାକେ ଥରେ ଆସୁନ୍ ବୋଲିକି, ଆଉ ଆସିକି ବହୁତ ବଢ଼ିଆ ଲାଗିଲା। ଏତେ ସାରା ଦର୍ଶକ ଦେଖିକିରି ବହୁତ ଖୁସି ବି ଲାଗ୍ଲା। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ।